ଗଣ୍ଡିବେଡ଼ ଆଉ ଯେଉଁ ମାର୍କଣା ରାସ୍ତାକୁ ଅବରୋଧ କରିବାର ମୁଖ୍ୟ କାରଣ ହେଉଛି ଯେଉଁ ସାହିର ପାଣି ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ପାଣି ଭର୍ତ୍ତି ରହିଛି, ଲୋକ ଯିବା ଆସିବା କରିପାରୁନି, ସେଥିପାଇଁ ଗାଡ଼ି ଅଟକେଇଛି। ଦାବି ରହିଛି ପାଣିଟା ନିଷ୍କାସନ କେମିତି ହେଇଗଲେ ସେମାନେ ସୁରୁଖୁରୁରେ ଯିବା ଆସିବା କରିବେ, ଏଇଥିପାଇଁ ତାଙ୍କ ଦାବି ଅଛି। ଆଉ କୌଣସି ଅଧିକାରୀ ଆସିନାହାନ୍ତି ଏଠି। ଆମର ଜିଲ୍ଲା ପରିଷଦ ଆସିଛନ୍ତି ମାନସ ଦାସ, ସେ ଆସି ଦେଖୁଛନ୍ତି, ଲୋକଙ୍କ ପରାମର୍ଶ ନେଉଛନ୍ତି। ଯଦି ସମସ୍ତେ ଛାଡ଼ିବେ, ସେ ଚାହୁଁଛନ୍ତି ଜେସିବି ଦ୍ୱାରା ସଫା କରିଦେବେ ବୋଲି କହୁଛନ୍ତି। ଏଇଟା ଜଷ୍ଟ ଏଇ ବର୍ଷକର କଥା। ଲୋକମାନେ ଉଭୟ ସାଇଡ଼୍ ଘର କରିଦେଲେ, ଯେଉଁଥିପାଇଁ ପାଣି ନାଳ ରଖିଲେ ନାହିଁ। ଆଉ ପାଣି ନାଳ ପ୍ରଥମ ଥର ଚେଷ୍ଟା କରିଥିଲେ, ମାନସ ଦାସ ଚେଷ୍ଟା କରିଥିଲେ, ଇଏ ଆଉ କ'ଣ ଛାଡ଼ିଲେନି ଲୋକ ତାକୁ, ସେଥିପାଇଁ ଯେ ପାଣିଟା ଜାମ୍ ହେଇକି ରହିଲା। ଲଘୁଚାପ ବର୍ଷା ଯୋଗୁଁ 20 ପରିବାର ପାଣି ଘେରରେ, ଡ୍ରେନେଜ ଦାବିରେ ରାସ୍ତାରେ ବାଡ଼ ବୁଜି ଗ୍ରାମବାସୀଙ୍କ ପ୍ରତିବାଦ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ଅଧୀନ ରାଇକୁଳା ଶିଅଳ ସାହିର 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ଥିବାବେଳେ ଡ୍ରେନେଜ ନିର୍ମାଣ ଦାବିରେ ଗଣ୍ଡିବେଡ଼ ମାର୍କୋଣା ରାସ୍ତାର ରାଇକୁଳା ବଜାର ନିକଟ ରାସ୍ତାରେ ବାଡ଼ ବସାଇ ଗ୍ରାମବାସୀଙ୍କ ପ୍ରତିବାଦ। ରାଇକୁଳା ଗାଁର ଶିଅଳ ସାହିର ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ଦୀର୍ଘ ବର୍ଷ ଧରି ଅସରାଏ ବର୍ଷାରେ ଗାଁର ଥିବା 20ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଥାନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ପ୍ରଶାସନକୁ ଗୁହାରି ଜଣାଇଥିଲେ ବି ଏହାର କୌଣସି ସମାଧାନ ହୋଇନଥିଲା। ଫଳରେ ଗତକାଲିଠୁ ହେଉଥିବା ଲଘୁଚାପ ଜନିତ ବର୍ଷାରେ ଗାଁରେ ଅଣ୍ଟାଏ ଲେଖାଏଁ ପାଣି ହେବା ସହ ଗାଁର ଅତସୀ ବେହେରା ଏବଂ ତୁଳସୀ ବେହେରାଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଘର ପାଖରେ କାଂସ ବାଂଶ ନଦୀ ଥିବାରୁ ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ଏହାର ପ୍ରତିବାଦରେ ରାସ୍ତାରେ ବାଡ଼ ବସାଇ ପ୍ରତିବାଦ କରିଛନ୍ତି। ଆମେ ଏ ବାବଦର ଏଇଟା ତାଙ୍କର ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା। ଯେତେବେଳେ ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ମଧ୍ୟ ଡିପାର୍ଟମେଣ୍ଟ ଚାହିଁଥିଲା ଏଠି ଡ୍ରେନ୍ କରିବାକୁ। କିନ୍ତୁ କିଛି ଲୋକ ସେ ଡ୍ରେନ୍ ମଧ୍ୟ କରିବାକୁ ଜାଗା ଛାଡ଼ି ନଥିଲେ। ଜବରଦସ୍ତ କରିକି ସେମାନେ ଅବରୋଧ କରିକି ରଖିଥିଲେ, ଡ୍ରେନ୍ କରିବାକୁ ଜାଗା ଛାଡ଼ିଲେନି। ଯାହାଫଳରେ ଆଜି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଇଏ ବର୍ଷା ଯେଉଁ ଛୋଟ ହୁମ୍ ପାଇପ୍ ୟା ତଳେ ଅଛି, ଏ ପାଣି ପାସ୍ କରିପାରୁନାହିଁ। ଏଠି ଗୋଟେ ବଡ଼ ହୁମ୍ ପାଇପ୍ର ଆବଶ୍ୟକତା ଅଛି, ଯାହାଫଳରେ ପାଣି ଯାଉନି ବୋଲି ସାହି ଭିତରେ ପାଣି ପଶିଛି। ତଥାପି ଆମେ ଆସିଛୁ, ସେମାନଙ୍କୁ ବୁଝାସୁଝା କରୁଛୁ ଯେ ଯଦି ଏମାନେ ଛାଡ଼ିବେ, ତାହେଲେ ଆମେ ଜେସିବି ଡାକି ନାଳ ସଫା କରିଦେବୁ। କିନ୍ତୁ କିଛି ଲୋକ ଅଛନ୍ତି, ପାଣି ଯିବା ପାଇଁ ନାଳ କାଢ଼ିବା ପାଇଁ ମଧ୍ୟ ବାଟ ଛାଡ଼ୁନୁ। ଚାହୁଁଛୁ ସମାଧାନ କରିବାକୁ, ଲୋକମାନଙ୍କର ସହଯୋଗ ଦରକାର। ୟା ଭିତରୁ କିଛି ବ୍ୟକ୍ତି ଅଛନ୍ତି, ସହଯୋଗ କରୁନାହାନ୍ତି, ଯାହାକି ଛାଡ଼ୁନାହାନ୍ତି, ଯେଉଁଥିପାଇଁ କି ପାଣି ନିଷ୍କାସନ କରିହେଉନି। ବିଧାୟକ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ବିଧାୟକ ଏସ୍ଡିଓଙ୍କୁ କହିଛନ୍ତି, ଏସ୍ଇକୁ କହିଛନ୍ତି। ଆମେ ଏ କଥା 5-6 ମାସ ଆଗରୁ ମୁଁ କଲିଣି। ଏସ୍ଇ ବି ଆସିଥିଲେ, ସବୁ ଦେଖିକି ବି ଯାଇଛନ୍ତି। ମେନ୍ କଥା, ଏମାନେ ଛାଡ଼ୁନାହାନ୍ତି। ଏପଟ ହୁମ୍ ପାଇପ୍ ପୋତି ଦେଇଛନ୍ତି, ସେପଟ ଯେଉଁପଟେ ହୁମ୍ ପାଇପ୍ ଅଛି ବି, ସେପଟେ ବି ତା ମୁହଁ ପୋତି ଦେଇକି ସେମାନେ ଘର କରିଦେଇଛନ୍ତି। ଆଉ ପାଣିଟା ତ ଯିବାକୁ ଗୋଟେ ବାଟ ଦରକାର। ଆଉ ବାଟ ନ ଛାଡ଼ିଲେ କେମିତି ପାଣି ଯିବ? ଅନ୍ୟପଟେ ସ୍ଥାନୀୟ ଜିଲ୍ଲା ପରିଷଦ ମାନସ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିଛି ବ୍ୟକ୍ତି ଡ୍ରେନେଜ ପାଇଁ ଜମି ନ ଛାଡ଼ିବା ଯୋଗୁଁ ଡ୍ରେନେଜ ହୋଇପାରୁନି କହିବା ସହ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ରାସ୍ତା ଆମର ଡ୍ରେନ୍ ପାଇଁ ଆଗରୁ ଦାବି ଥିଲା, କିନ୍ତୁ ସେଟା ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ତାପରେ ଦେଖିଲା ବେଳକୁ ଘରେ ପାଣି ପଶିଲା। ବର୍ତ୍ତମାନ ଏଇ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏକି ପରେ ପାଣି। ଆଉ ତେଣୁ ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଅବରୋଧଟା କରିଛୁ। ଆଉ ସବୁ ସରପଞ୍ଚ, ଜିଲ୍ଲା ପରିଷଦ ଏମାନଙ୍କୁ ଆମକୁ ଜଣା ହେଇଥିଲା। ଓଦା ହେଉଛୁ, ଆମେ କ'ଣ କରିବୁ? ଏଇ ତ ଏଇଥିପାଇଁ ଆମେ ତ ବନ୍ଦ କରୁଛୁ, କ'ଣ କରିବୁ? ଏଇ ତ ରାସ୍ତା, ଏଇ ମାନେ ଡ୍ରେନ୍ ପାଇଁ ଆଗରୁ ଆମେ କହିଥିଲୁ। ସେ ଡ୍ରେନ୍ ବି ହଉ, କିଛି କଥା ନାହିଁ। ପାଣି କିପରି ନିଷ୍କାସନ ହେବ, ସେଇଟା ଆମେ କରୁ। 20 ଘର ଅଛନ୍ତି, ଶିଅଳ ସାହିଟା ପୁରା 20 ଘର। ବ୍ୟୁରୋ ରିପୋର୍ଟ, ଚକା ଆଖି।